ଭାଇ ଜଣେ ଚିକୁ କୁ ଦେଖିଛ କି? ଚିକୁ? ହଁ, ଏଇପଟେ ଦେଇ ଯାଇଥିଲା। ହଉ ଠିକ ଅଛି। ଚିକୁ ତୁ ଏଇଠି ବସିଛୁ, ମୁଁ ତୋର କେତେ ଆଡ଼େ ଖୋଜିଲିଣି। କାଇଁ ଖୋଜୁଲୁ ମତେ? ମୋ ପାଖରେ କଣ କାମ ଥିଲା କି? ଚାଲ ଯିବା ଚାଲ। କୁଆଡ଼େ ଯିବା? କୋଉଠି ଯିବା? ଚାଲ ଯିବା ଚାଲ। ନା ମୁଁ ଯିବିନି, ରକ୍ତଦାନ କରିବା। ତୁମ ସାଙ୍ଗରେ ଯିବୁ ଆଉ ରକ୍ତ ଦେବୁ। ଉଠ, ଶୁଣୁ ନାହିଁ, ମୋ ମା ଜାଣିଲେ ମତେ ମାରିଦବ। ଆଉ ରକ୍ତ ନେଇକି ମତେ ମାରିବୁ ନା କଣ? ନାହିଁ, ରକ୍ତ ଦେବୁ କାହିଁକି? କେବଳ ରକ୍ତ ରକା ଗୋଟେ ପଡ଼ିଲେ ରକ୍ତ ଖୋଜିବୁ। କହିବୁ, ରାତ ବାବୁ ରକ୍ତ ଦିଅନ୍ତୁ, ଯେତେ ଟଙ୍କା ଦରକାର ମୁଁ ଦେବି, ମୋତେ ରକ୍ତ ଦିଅ। ତୁ କଣ ଭାବୁଛୁ? ରକ୍ତ କଣ ଆଉ କୋଉ ଗଛରେ ଫଳ? ଆମ ଅସୁବିଧା ବେଳେ ତୁ ରକ୍ତ ଦରକାର ହୁଏ, ସେଇ ବି ଆଉ କାହାରେ ରକ୍ତ? ଆରେ ସତ କଥା ତ ତା ଭିତରେ ଏତେ କଥା ମୁଁ ଜାଣିନଥିଲି। ହଁ ଯିବୁ, ଆମେ ମାନେ ଛୋଟ ବଡ଼ ହେଇଯାଇଛନ୍ତି, କେବଳ ନିଜ କଥା ଚିନ୍ତା କରୁଛନ୍ତି। ମାହିଁ, ମୁଁ କଣ ରକ୍ତ ଦେଇପାରିବି? ମୋର ତ ଯୋଉ ବଡି ଚିକୁ, ରକ୍ତ ଦେବା ଭାଇ କହିଲେ ମା ଦରକାର ନାହିଁ, ରକ୍ତ ଦେଇପାରିବି। ତମେ ଜଣ ରକ୍ତ ଦେବା କଥା କହ ତ। ଶୁଣ ଚିକୁ, 18 ରୁ 65 ବର୍ଷ ପ୍ରତି ଦିନ କରିକି ରକ୍ତ ଦେଇପାରିବ। ସବୁନିମ୍ନ ପଇସା ଲେଖେ ଦି ରକ୍ତ ଛଅ ଯେ ମାହି ମତେ ଆଡ଼କୁ ସବୁ ରକ୍ତ ନେଇଯିବେ ଆରେ ନାହିଁ ସେମାନେ ମାତ୍ର ଫାଇମେ ରକ୍ତ ନେବେ ଆଉ ଯୋଉ ରକ୍ତ ଛାଡ଼ିଯିବ ଆସିବ କହୁଛୁ ଆରେ ବୋକା ଆଡ଼ିଓରେ ଯୋଉ ରକ୍ତ ଅଛି ସେ ରକ୍ତର ପାଇଁ ଛଅ ମାତ୍ର ଲବେ ଦିନ ଲବେ ଦିନ ପରେ ସେ ରକ୍ତ ଆପେ ନଷ୍ଟ ହେଇଯିବ। ରକ୍ତଦାନ କରିବା ଦ୍ଵାରା ତମ ଶରୀର ଭଲ ରହେ। ମାତ୍ର 3 ମାସରେ ରକ୍ତ ଦେଇପାରିବ ଆଉ ଅନ୍ୟର ଭଲ ରକ୍ଷା କରିପାରିବୁ। ନାହିଁ ଚାଲ ଏଥର ମୁଁ ବି ରକ୍ତ ଦେବି, ଯିବା ରକ୍ଷା କରିବି। ଚିକୁ, ଆଜି ତୁ ରକ୍ତ ଦେବୁ, ତୋ ମା ଆଉ ଗାଳି କରିବନି? ନାଇଁ ମାଇଁ, ମୋ ମା ଆଜି କିଛି କହିବନି, ବରଂ ଖୁସି ହେବ, କାହିଁକି ନା ମୁଁ ରକ୍ତ ଦେଇ ମୋ ଜୀବନ ବସାଇଛି। ହଁ ଆଜ୍ଞା, ରକ୍ତଦାନ ମହତ ଦାନ, ରକ୍ତଦାନ କରନ୍ତୁ, ଜୀବନ ବଞ୍ଚନ୍ତୁ। ଆଜ୍ଞା, ନିଜର କାମ ବେଳେ ଯଦି ଅନ୍ୟର ରକ୍ତ ଆଣିଛି ପାରୁଛନ୍ତି, ଅନ୍ୟର କାମ ବେଳେ ଆମେ ହିଁ ରକ୍ତ ଦେବା। ହଁ ଆଜ୍ଞା, ରକ୍ତଦାନ କରିକି ଦେଖନ୍ତୁ, ଦେଖିବେ ନିଜକୁ ଖୁସି ଲାଗିବ। ସାଙ୍ଗମାନେ
हमरे चली नटरान करबा को पापन माने निश्चय नटरान कर भाग माने हमर बुड्ढी केमिटी लागिला निश्चय भलो लागिथिबा नटे भलो लागे त नाच करंदु छेड़ करंदु सच्चाय करंदु घंटी बजे दे टंग टंग।